ସରକାରୀ ଚାକିରି ଦେବାକୁ କହି 25 ଲକ୍ଷ ଚଳୁ, ଝାଳବୁହା ଧନରେ ଓଏସ୍ କରୁଥିଲା ଅଭିଯୁକ୍ତ। ଏଭଳି ଅଭିଯୋଗ ମଞ୍ଚେଶ୍ୱର ଥାନାରେ ହେବା ପରେ ଅଭିଯୁକ୍ତ ଦେବବ୍ରତ ପଲେଇକୁ ଗିରଫ କରିଛି ପୁଲିସ। ଏହା ସହିତ କନ୍ସଲ୍ଟାନ୍ସିକୁ ସିଲ୍ କରିଛି ପୁଲିସ। ଲୁଟ୍ ଟଙ୍କାରେ ଲକ୍ଜରୀ ଲାଇଫ୍ ବଞ୍ଚୁଥିଲା ଠକ, କାର ଚଳୁଥିଲା, ବାର୍ରେ ଟଙ୍କା ଉଡ଼ାଉଥିଲା, ସୁନ୍ଦରୀ ଯୁବତୀଙ୍କୁ ଅଫିସରେ ରଖି ଫସାଉଥିଲା। କନ୍ସଲ୍ଟାନ୍ସି ପୂର୍ବରୁ ଚଳାଇଥିଲା ମ୍ୟାଟ୍ରିମନି ସଂସ୍ଥା। 5 ଲକ୍ଷ ଦେଲେ କନେଷ୍ଟବଳ, 10 ଲକ୍ଷରେ ସବ୍ ଇନ୍ସପେକ୍ଟର। ମଞ୍ଚେଶ୍ୱର ସପ୍ତସତୀ ବିହାରରେ ଥିବା D2S କନ୍ସଲ୍ଟାନ୍ସିରେ କୁଆଡ଼େ ଏଭଳି ମିଳୁଥିଲା ସରକାରୀ ଚାକିରି। ପୁଅକୁ କନେଷ୍ଟବଳ କରାଇବା ପାଇଁ ସଂସ୍ଥା ମୁଖ୍ୟ ଦେବବ୍ରତ ପଲେର ଏଭଳି କଥାରେ ଭଳିଯାଇ ଜମି ବନ୍ଧା ପକାଇ 13 ଲକ୍ଷ ଟଙ୍କା ଆଣି ଦେଇଥିଲେ ରାଜକିଶୋର ପ୍ରଧାନ। ଚାକିରି ତ ମିଳିଲାନି, ଦେଇଥିବା ଟଙ୍କା ମାଗିବାରୁ ମିଳିଲା ଜୀବନରୁ ମାରିଦେବାକୁ ଧମକ। ମଞ୍ଚେଶ୍ୱର ଥାନାରେ ଏନେଇ ଅଭିଯୋଗ ପରେ ଦେବବ୍ରତ ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ଟଙ୍କା ଠକେଇ କରିଥିବା ଜାଣିବାକୁ ପାଇଛି ପୁଲିସ। ଅଭିଯୁକ୍ତକୁ ସାଙ୍ଗରେ ନେଇ ପୁଲିସ ଠକ ଅଫିସରେ ଚଢ଼ାଉ କରିବା ସହ ହଜାର ହଜାର ବାୟୋଡାଟା, ଚେକ୍ବୁକ୍, ଆଇକାର୍ଡ, ଲାପଟପ୍, ହାର୍ଡଡିସ୍କ ଆଦି ଜବତ କରିଛି। ସେ 2.5 ଲକ୍ଷ ଟଙ୍କା ଦେଲା ପରେ ତାଙ୍କ ଗାଁର ଆଉ କିଛି ଲୋକଙ୍କୁ ବି ସେ ପ୍ରବର୍ତ୍ତାଇଥିଲେ ଯେ ଦିଆ ଚାକିରି କନଷ୍ଟେବଲ ଚାକିରିରେ D2S ସଲ୍ୟୁସନ ଦ୍ୱାରା ମିଳିପାରିବ। ତାଙ୍କୁ କନ୍ଭିନ୍ସ କରି ସେ ମଧ୍ୟ ଆସିଥିଲେ, ବାକି 2 ଜଣ ମଧ୍ୟ ଆସିକି ତାଙ୍କୁ ପଇସା ଦେଇଥିଲେ। ସମୁଦାୟ 13 ଲକ୍ଷ ଟଙ୍କା ଇଏ ଦେବବ୍ରତ ପଲେଇ କନଷ୍ଟେବଲ ଚାକିରି କରାଇଦେବି କହି ତାଙ୍କଠୁ ନେଲା ପରେ ଯେତେବେଳକୁ ଏପ୍ରିଲ ମାସରେ କନଷ୍ଟେବଲ ରେଜଲ୍ଟ ବାହାରିଥିଲା, ଆଉ ଏମାନେ ସମସ୍ତେ ଯାଇକି ତାଙ୍କୁ ଏନକ୍ୱାରି କରିଥିଲେ ଯେ ଆମର କନଷ୍ଟେବଲ ଚାକିରି ହେଇନାହିଁ ବୋଲି, ସେ କହିଥିଲେ ତାଙ୍କର ଯେଉଁ ରେଜଲ୍ଟ ବାହାରିଛି ତାକୁ ୱିଥହେଲ୍ଡ କରାହେଇଛି, ଆଉ ରେଜଲ୍ଟକୁ ପବ୍ଲିଶ କରିବା ପାଇଁ ଆହୁରି 50,000 ଲାଗିବ ବୋଲି। ତାଙ୍କ ମନରେ ଡାଉଟ୍ ହେଲା ପରେ ସେମାନେ ଯେତେବେଳକୁ ଭେରିଫାଇ କରିଥିଲେ, ଜାଣିଥିଲେ ଯେ କନଷ୍ଟେବଲ ନିଯୁକ୍ତି ପତ୍ର ଦେବା ନାଁରେ ତାଙ୍କୁ ଠକେଇ କରିଛନ୍ତି। ଏ ଘଟଣାରେ ଆମେ ଦେବବ୍ରତ ପଲେଇଙ୍କୁ ଆଜି ଗିରଫ କରିଛୁ, ଆଉ ଯେଉଁ 13 ଲକ୍ଷ ଟଙ୍କା ସେ ନେଇଥିଲେ ସମୁଦାୟ 3 ଜଣ ଭିକ୍ଟିମ୍ଙ୍କଠୁ, ସେଥିରେ ସେ ଗୋଟେ ଥର୍ ଗାଡ଼ି କିଣିଥିଲେ ଓ ଗୋଟେ R1 ବାଇକ୍ କିଣିଥିଲେ, ତାକୁ ଆମେ ଜବତ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆମେ ଏବେ ତାଙ୍କର ଯେଉଁ ଅଫିସ୍ କରିଥିଲେ ସପ୍ତସତୀ ବିହାରରେ ଆମେ ତାକୁ ସର୍ଚ୍ଚ କରୁଛୁ। ସେ ଜାଗାରେ ସେ ଯାହା ଯାହାକୁ ବି ନିଯୁକ୍ତି ଦେଇଛନ୍ତି ବୋଲିକି ଆମ ପାଖରେ ଖବର ଅଛି, ତାଙ୍କର କ'ଣ ଦସ୍ତାବିଜ ଥିଲା, ଆଉ ଆଗରୁ ସେ କେତେ ଜଣଙ୍କୁ ଠକିଛନ୍ତି, ଆମକୁ ଯାହା ଏବେ ଅନୁସନ୍ଧାନ ଜଣାପଡ଼ିଛି, ଇଏ ଗୋଟେ ପେସାଦାର ଠକ, ଆଉ ଏହାଙ୍କ ବିରୁଦ୍ଧରେ ଅଭିଯୋଗ ପତ୍ର ଇନ୍ ଫ୍ୟୁଚର ବଢ଼ିପାରେ। ଭଲକିରି ଦେଖିନିଅନ୍ତୁ ୱେବସାଇଟକୁ, କିଭଳି ନାମୀ ଦାମୀ ସଂସ୍ଥାର ଲୋଗୋକୁ ବ୍ୟବହାର କରି ନିରୀହ ଲୋକଙ୍କୁ ଭୂଆଁ ବୁଲାଉଥିଲା ଦେବବ୍ରତ, ଆଉ ଠକେଇ ଟଙ୍କାରେ ଚଢୁଥିଲା 2 ଲକ୍ଷର କାର ଓ ଦାମୀ ବାଇକ୍। ନିରୋଳା ମୁହୂର୍ତ୍ତରେ ସୋସିଆଲ ମିଡିଆରେ ବନାଉଥିଲା ରିଲ୍ସ, ଦିନରେ 5-star ହୋଟେଲରେ ଖାଉଥିଲା, ଆଉ ରାତି ହେଲେ ବାର୍ରେ ଉଡ଼ାଉଥିଲା ପୁଳା ପୁଳା ଟଙ୍କା। ଗର୍ଲଫ୍ରେଣ୍ଡକୁ ଦାମୀ ଗିଫ୍ଟ ବି ଦେଉଥିଲା ଲଭର ବଏ ଦେବ, କିନ୍ତୁ ଶେଷରେ ସବୁ ଭାଣ୍ଡାଫୋଡ଼ କରିଦେଲା ମଞ୍ଚେଶ୍ୱର ପୁଲିସ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଆସି ନେତା ମନ୍ତ୍ରୀଙ୍କ ନାଁ କହି ଉଚ୍ଚ ଶିକ୍ଷିତ ଯୁବକଙ୍କୁ ଚୂନ ଲଗାଉଥିବା ଦେବବ୍ରତ ଗିରଫ ପରେ କ'ଣ କହୁଛି ଶୁଣନ୍ତୁ। ଚାକିରି କହିଲେ ସାର୍ କଣ ସବୁବେଳେ କଣ ଆଜ୍ଞା ବାହାରିଥିଲା ଯୋଉ ଚାକିରି କହିଲା ପଇସା ପୁଅକୁ ଦିଅନ୍ତୁ, ଏ ପଇସା ଦିଅ ତମକୁ ମୁଁ କରେଇ ଦେବି ସାର କରି। ତାପରେ ସାର ସେ କଣ କହିଲା ଯେତେବେଳେ ନାଁ ବାହାରିଲାନି, ଆମେ ତାକୁ କହିଲୁ କଣ ପାଇଁ ନାଁ ବାହାରିଲାନି, ତୁ ଆମକୁ ପଇସା ଫେରା, କହିଲା ତମ ନାଁ ବାହାରିବ 25 ପର୍ଯ୍ୟନ୍ତ। ତାପରେ ସାର ନ ବାହାରିବା ପର୍ଯ୍ୟନ୍ତ ବାହାରିଲାନି, ଯେମିତି ସେମିତି ମୁଁ ଆସିକିରି ସାର ତା କ୍ୱାର୍ଟରରେ ରହିଲି। ରହିଲା ପରେ ମୁଁ କହିଲି ମୋ ପଇସା ଦିଅ ମୁଁ ଘରକୁ ଯିବି। ଅଭିଯୋଗ ସିଏ ସାର ପୁଅକୁ ଚାକିରି ଦେବା ଥୁରେ ପଇସା ନେଇଗଲା 3 ଛୁଆରେ ମୋ ଆମରୁ ନେଇଗଲା ପରେ ସିଏ ଆମକୁ 18 ଦିନ ହେଲା ନା ମୁଁ ଏଠି ଆସି ରହିଲି। ତାପରେ ସିଏ ମୋତେ ଦେବି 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 ଖାଲି କହିଲା, ତାପରେ ଦେଲା ନାହିଁ। ଶେଷରେ ମୁଁ ପୋଲିସ ଷ୍ଟେସନକୁ ଇଏ ଆଶ୍ରୟ ନେଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।